ଆଜିର ମୁଖ୍ୟ ଉଦ୍ଦେଶ୍ୟ, ଆଜିର ରାଲିର ଉଦ୍ଦେଶ୍ୟ ହେଉଛି ବାରମ୍ବାର ବିଦ୍ୟୁତ କାଟ ଚାଲିଛି। ଯେହେତୁ କରୋନା ସମୟରେ ପିଲାମାନେ ସବୁ ଘରେ ବସି ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ବାରମ୍ବାର ବିଦ୍ୟୁତ କାଟ ଦ୍ୱାରା ନେଟୱାର୍କ ରହୁନି, ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବାରେ ଲାଗିଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ମଣ୍ଡଳ ଏବଂ ବଲସକୁମ୍ବା ମଣ୍ଡଳ କର୍ମୀମାନଙ୍କୁ ଧରିକିରି ଯେ ଯେଉଁ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି ତାକୁ ବନ୍ଦ କରାଯାଉ ଏବଂ ଯେଉଁ ବିଦ୍ୟୁତ ଶୁଳ୍କ ବଢ଼ାଉଛନ୍ତି ମନ ଇଚ୍ଛା ତାକୁ ମଧ୍ୟ ବନ୍ଦ କରାଯାଉ। ଆଉ ବିଶେଷ ଅସୁବିଧା ହେଉଛି କ'ଣ, ଆଗରୁ ସବୁ ବିପିଏଲ୍ ପରିବାର ଗୁଡ଼ିକ କମ୍ ପଇସା ବାନ୍ଧୁଥିଲେ, ମାସକୁ ତାଙ୍କୁ 85 ଟଙ୍କା ବାନ୍ଧିବାକୁ ପଡ଼ୁଥିଲା। ଏବେ ଘରେ ଘରେ ଚାଇନା ମିଟର ଲଗେଇ ବିଦ୍ୟୁତ ଦରକୁ ବଢ଼େଇ ଦେଇ ଥିବାରୁ ଗରିବମାନେ ବର୍ତ୍ତମାନ ବିଦ୍ୟୁତ ବିଲ୍ ବାନ୍ଧି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ହେଲା ବିଦ୍ୟୁତ କାଟ ବନ୍ଦ କରାଯାଉ, ଶୁଳ୍କକୁ ଯେଉଁ ବଢ଼େଇଛନ୍ତି ତାକୁ ପ୍ରତ୍ୟାହାର କରାଯାଉ।